ଔଷଧ ଥାଏ ଆମ ଘରେ କିନ୍ତୁ ଆମେ ଖୋଜି ବୁଲୁ ପଇସା ଦେଇ ତାକୁ ଦୋକାନରେ। ଆମ ଘରେ ଅଛି ଯେଉଁ ହଳଦୀ ଅଛି, ରସୁଣ ଅଛି, ଅଦା ଅଛି, ଏଗୁଡ଼ିକର ବହୁତ ଔଷଧୀୟ ଗୁଣ ଅଛି। ତ ଆଜି ଡିସ୍କସନ୍ କରିବା ହଳଦୀ। ହଳଦୀର ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି। ତେଣୁ ଆପଣ ବଡ଼ିରେ କିଛି ଇନଫେକ୍ସନ୍ ହେଇଛି ସାଙ୍ଗେ ସାଙ୍ଗେ ସେ କମେଇ ଦେବ ଯଦି ଆପଣ ସହି ଢଙ୍ଗରେ ତାକୁ ଖାଉଛନ୍ତି। ଏବଂ ଆଉ କ'ଣ କରିବ ନା ଆପଣଙ୍କର ମେମୋରି ବୁଷ୍ଟ କରାଇବ। କଞ୍ଚା ହଳଦୀ ଯଦି ଆପଣ ଖାଉଛନ୍ତି ମେମୋରି ବୁଷ୍ଟ କରାଇବ। 3 ନମ୍ବର ହେଉଛି ଆପଣଙ୍କର ପେଟ ସଫା କରିବାରେ ସେଇଟା ସାହାଯ୍ୟ କରିବ। ଏବଂ ଜଏଣ୍ଟ ପେନ୍ ଯଦି ଆର୍ଥ୍ରାଇଟିସ୍ ଅଛି ଜଏଣ୍ଟ ପେନ୍ ଇମ୍ପ୍ରୁଭମେଣ୍ଟ କରାଇବ କଞ୍ଚା ହଳଦୀ। ଏବଂ ଆପଣଙ୍କର କ୍ୟାନ୍ସର ପ୍ରୋଟେକ୍ସନ୍ ବିଶେଷ କରି ପ୍ରୋଷ୍ଟେଟ୍ କ୍ୟାନ୍ସର ବା ଷ୍ଟୋମାକ୍ କ୍ୟାନ୍ସର ପ୍ରୋଟେକ୍ସନ୍ ମଧ୍ୟ ରିସର୍ଚ୍ଚ କହୁଛି ଯେ ର ଟର୍ମେରିକ୍ ତାକୁ ପ୍ରୋଟେକ୍ସନ୍ କରୁଛି। ତ କେମିତି ଖାଇବେ ହଳଦୀକୁ ନା କଞ୍ଚା ହଳଦୀ 4 ରୁ 6 ଗ୍ରାମ, ତା ସହିତ ଗୋଲମରିଚର ଗୁଣ୍ଡ ଏବଂ ତା ସହିତ ଟିକିଏ ଘିଅ ମଧ୍ୟ ତା ସହିତ ନେଲେ ସେଇଟା ଆପଣଙ୍କର ହଳଦୀ ଆବଜର୍ପସନ୍ରେ ସାହାଯ୍ୟ କରିବ। ସୋ ଦ୍ୟାଟ୍ ଆପଣ କଞ୍ଚା ହଳଦୀର ଯେଉଁ ଔଷଧୀୟ ଗୁଣ ଗୁଡ଼ିକ ଅଛି ସେଗୁଡ଼ିକର ଲାଭ ଉଠାଇ ପାରିବେ।